ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି ରୋଷେଇ କରିବା ପାଖରୁ। ଆଉ ରୋଷେଇରେ ମୁଁ ଆଜି କରିଥିଲି ଫୁଲକୋବି ଆଳୁ ତରକାରୀ ଆଉ ତା ସହ କୋବି ପତ୍ର ଶାଗ କରିବି ବୋଲି ବାଗେଇକି ରଖିଥିଲି ଆଉ ତା ସହ ଅଣ୍ଡା ସିଝେଇ ଦେଇଥିଲି। ତାପରେ ଆମେ ସବୁ ଏକାଠି ବସି ଯାଇଥିଲୁ ଖାଇବା ପାଇଁ। ଆଉ ଏଇ ମାଛ ତରକାରୀଟି ଆମ ଜଣେ ଖୁଡ଼ି ଦେଇଥିଲେ। ତାପରେ ସାଙ୍ଗମାନେ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ସ୍କୁଲରୁ କେମିତି ପଡ଼ିକି ଗୋଡ଼ ହାତ ଛିଡ଼େଇକି ଆସିଛି। ଆଉ ସାଙ୍ଗମାନେ, ତାପରେ 4ଟା ବେଳେ ଆମ ସାହିର ସମସ୍ତେ ସ୍ତ୍ରୀ ଲୋକ ମିଶିକି ଆମେ ଯାଇଥିଲୁ ଆମ ଘର ପାଖରେ ହେଉଥିବା ମା ସିଦ୍ଧେଶ୍ୱରୀଙ୍କ ଯଜ୍ଞ ଦେଖିବାକୁ। ତାପରେ ସେଠି ଯାଇ ଆମେ ପହଞ୍ଚି ପ୍ରଥମେ ମାଆଙ୍କର ଦର୍ଶନ ସାରି ଦେଇଥିଲୁ। ଆଉ ହଁ ସାଙ୍ଗମାନେ, ଏଇ ମନ୍ଦିରଠୁ ଆମ ଘର 1 କିଲୋମିଟର ହବ। ହେଲେ ବାହାଘର 5 ବର୍ଷ ଭିତରେ ମୁଁ କେବେ ଏଠାକୁ ଆସିନଥିଲି। ଆଜି ପ୍ରଥମେ ମୁଁ ଏଠିକି ଆସିଲି ଆଉ ସେଠିକି ଯାଇ ମୋତେ ବହୁତ ଭଲ ଲାଗିଲା। ଚନ୍ଦ୍ରଜୟନ୍ତେ ସ୍ମରତା ଶ୍ରୀତଗମ ଓಂ ଶ୍ରୀର୍ଭାଜ ଭଗବତୀ ଚଣ୍ଡିକା। ଆଉ ତାପରେ ସେଠି ପ୍ରସାଦ ସେବନର ଆୟୋଜନ ମଧ୍ୟ ହୋଇଥିଲା। ଆଉ ଯେହେତୁ ଆମେ 4ଟା ବେଳେ ଯାଇଥିଲୁ, ଭୋକ ଲାଗୁନଥିଲା। ଖାଲି ଟିକେ ପ୍ରସାଦ ପାଇବା ପାଇଁ ଅଳ୍ପ ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ସେଠି କିଛି ସମୟ ବୁଲାବୁଲି ସାରିଲା ବେଳକୁ ଅନ୍ଧାର ହୋଇଯାଇଥିଲା ଆଉ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆସିଲା ବେଳେ ସାଙ୍ଗରେ ମକା ନେଇ ଆସିଥିଲୁ ଘରେ ଖାଇବା ପାଇଁ। ତାପରେ ବସିଗଲି ମୋ ବାବାକୁ ପାଠ ପଢ଼େଇବାକୁ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।